ଯିବା ଏଇକିନା ଆମେ ଏବେ ଘରକୁ ଯାଉଛି। ଦେଖନ୍ତୁ ମୋ ସ୍କୁଟି ବ୍ୟାଟେରୀ ଚାର୍ଜ ସ୍କୁଟି ଚାର୍ଜ ଲଗେଇଲେ ଗାଡ଼ି ଚାଲିବ। ଆଜି କ'ଣ ହେଉଛି କ'ଣ କରୁଛି କିଏ କି କିଏ ସାଇକେଲ ଚଲାଉଛି କି ଟିକେ ଚଲନା ଟିକେ ଚଲନା ଟିକେ ଚଲେଇଲ ଚାଲ ଟିକେ ମୋଡ଼ି ଗାଡ଼ି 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 ହେଇ ରେ ହେଇ ରେ ହେଇ ରେ ହେଇ ଡୁଡୁ କାହିଁ ଟେକିକି ନେଇଯିବ ନା ମ ନବନି ତମକୁ। ଏଇ ଆସ ଆସ ତାଙ୍କ ଲୋକ ପଳେଇଲେ ଆସ ଆସ ଆମେ ପଳେଇବା ଆସ ଆସ ଆମେ ପଳେଇବା ସେ ଗାଡ଼ି ନେଇକି ମେସିନ୍ ନେଇକି ପଳେଇବେ ମେସିନ୍ ନେଇକି ପଳେଇବେ ଜେସିବି ମେସିନ୍ ନେଇକି ପଳେଇବେ କି ମେସିନ୍ ଜେସିବି ମେସିନ୍ ନେଇକି ପଳେଇବେ। ଆଜ୍ଞା ମୁଁ ବା ଅଛି କିଏ ଅଛି ମୁଁ କିଏ କିଏ ମୁଁ କିଏ ମୁଁ ଅବିନାଶ କ'ଣ ଦେଖୁନା ଦେଖାଉଛି ପୁଅ କେଉଁଠି ଛିଡ଼ା ହେଇଛି କେଉଁଠି ଛିଡ଼ା ହେଇଛି ପୁଅ ମୁଁ ବା ଜାଣିନି ତମେ ଟିକେ କହୁନା କେଉଁଠି ଛିଡ଼ା ହେଇଛି ପୁଅ ଅଧ କିଲୋ କେତେ ଟଙ୍କା ଦେଇଦିଅ 5 ମାମା ଆଜି ପ୍ରସ୍ତୁତ କରିଛନ୍ତି ଭାତ ଶାଗ ଭଜା କଲରା ଭଜା ଛୁଇଁ ଏଇଟା କ'ଣ ଆଳୁଦମ ଏବେ ଆରମ୍ଭ କରିଦେବା ଖାଇବାଟା। ଦେଖନ୍ତୁ ମାଆ ଦେଇଦେଲେ ସବୁ ଖାଇବାକୁ ସବୁ ସଫା ଖାଲି ଆଳୁଟା ପଡ଼ିଛି ଆଳୁଟା କାହିଁ ଖିଆ ହେଲା ନା ଟିକେ ଡାଇବେଟିସ୍ ହେବ। ମାଆ ତାଙ୍କ ଝିଅ ଖେଳୁଛନ୍ତି ଖେଳ